କଣ କରୁଛୁ ଏତେ ଜୋର କଣ ଛୁଙ୍କ ଦଉଛୁ? ଆଳୁ ଭଜା ହଉଛି ଆଳୁ। ଦେଖିଆ ତ ଦେଖାଉନି ବେଶୀ ପସନ୍ଦ ନ ଆଉ ଏଇଟା ସେଇଟା ଦେଖ ଆମର ଆଳୁ ଆଉ ମସୁର ପରି ଗୋଟେ ଆଇଟମ ହେଇଛି। ଏଇଟା ଏଇଟା ହେଲା ଖଟା ହେଇଛି। ଏଇଟା ଟମାଟୋ ବଢି ପରି ଗୋଟେ ଆଇଟମ ହବ। ତାପରେ ପଖାଳ ଭାତ ପଖାଳ ଖାଇବ ଗରମ ବି ଖାଇବ। ପଖାଳ ଭାତ ଏଠି ଅଛି ଗରମ ଭାତ ଯିଏ ଯାହା ଖାଇପାରିବ। ଆଉ ସବୁ ତ ଠିକ ଅଛି। ଏଇଟା ଚାହା ଖୁଆଇଛି ପିଇବୁ। ସକାଳେ ପିଇ ପିଇକି ଆଉ ଯେତିକି ଥୋଇଛି ତୋ ପାଇଁ ଥୋଇଛି ବା ମୁଁ ଯେତିକି ପିଇ ପାଇଲି ଆଉ ଯେତିକି ତୋ ପାଇଁ ଅଛି। ତେଲ ଗୁରାକ କହୁଛି ଚା ଦେଖୁଛ कहाँ से आते हैं? ଥଣ୍ଡା ଥୁଆ ହେଇଛି ଯେତେବେଳେ ଶୋଷ ଲାଗିବ ଟିକେ ରୋଷେଇ କରିବି ଟିକେ ଏତେ ତ ଗରମ ହଉଛି।